हब हाँ टमाटो खटा हाँ आइया है कि जहाँ बस तो खाई भी नहीं वो कम टिके बापा पानी ढोला केबे पान ढला कि शनिवार ये शनिवार हाँ तो जानते ठीक हाँ आज जज्ञान हम आज राशि शुरू हुई जो भजन केते कीर्तन आजमगल गणी एरा झियो लोक एरा सब झियो झियो खुलो बदु झियो भी तार बदु झियो दुनिया बदु हब हाँ जा मुहुमा हे प्रभु देख मु शांति करे केते चंदन साप मरी जाइए साप मरी जाइए हाँ कुकुर कामुड़ी देखते तुम साप कामुड़े किसी होनी मोर एरा कान एरा ମୋ ବାପା କିଛି ନହେଲେ ଭଲ ଏଇଟା ଗୋଟେ ଜାମ୍ବୁ ଠାକୁର ମୋ ବାପାଙ୍କୁ ଭଲ ଏଇଆଡ଼େ ରଖନ୍ତି ହଁ ଟିକେ ପଇଲା ମୋ ବେକରେ ଗୋଳେଇକି ମୋ କାନରେ କାମୁଡ଼ି ଦେଲା କାନରେ ତିନିଟା ଦାନ୍ତ ଥିଲା ଆଉ ଗୋଟେ ନ ବାହାରିଲା ସେ ପାଚି ଗଲା କ'ଣ କଲି ପାଚି ଗଲା ଯଦି କାମୁଡ଼ି ସେଇ ଜାଗାରେ ପାଚିଗଲା ଦୁଇଟା ଦାନ୍ତ ବାହାର କରିଦେଇଥିଲା ଏଇ କୁକୁଡ଼ା ଦୋକାନ ପିଲା ହାକା ବାଳ ଧରି ସତରେ ହଁ ଭଗବାନ ଏଇଟା ଦେଖୁନୁ ସେ ନାଉଡଙ୍କା ସାପ ଯଦି କାମୁଡ଼େ ଲୋକ ବଞ୍ଚନ୍ତି ଗଛରେ ଲୋକ ମରିଯାଆନ୍ତି କମ ନ ମାନୁଛି ସରୁଆଟା ନମ୍ବା କଷୁ ମୋର ଏକା ନେବା ତିନିଟା ରାନ୍ଧିବା ମୁଁ ଗୋଟେ ନେଇ ପାଚିଗଲା ମୁଁ ଏଠି ଏମିତି ନ ଖାଇକି ଘିଚି ଆଣି ପୁଜିକି ବାହାରେ କେତେ ବର୍ଷ ତଳେ କଥା ଏଇ ଗଲା ବର୍ଷର କଥା ଗଲା ବର୍ଷେ ଏବେ ଫୁଲ ହେଇନଥିଲା ଏଇଟା କିଛି ହେଇନଥିଲା ହଁ ତାପରେ ଏଇଟା ସବୁ ହେଲା ଗଛ ପତ୍ର ବଣା ହେଲା ଏ ସବୁ ସଫା ହେଲା ନଡ଼ିଆ ଗଛ ବଣା ହେଲା କପା ଗଛ ଯେଉଁ